टीवी। नमस्कार, यूट्यूब रो दर्शक मानको अनेक अनेक शुभेच्छा जणे यूटीवी रो कार्यक्रम आरंभ करूछु। बलपुर उपकंठस्थ एवं महानगर निगम अंतर्गत हीराकुद हीराकुद ख्रीस्टियान पड़ा 10 नंबर वार्ड अंतर्भुक्त एही ख्रीस्टियान पड़ा ठारे 12 वर्ष हेब बहुत असुविधा लागी रहिछि। 3000 लोक संख्या विशिष्ट एही पड़ारे पेयजलर घोर असुविधा लागी रहिछि। पड़ा बासिंदांकर अभियोग हेउछि कि तांकर जातायात करूथिबा रास्तार तल अंश फंफा होइगलाणि। नालीर अवस्था भारी शोचनीय, भंगा ददरा अवस्थारे पड़ रहिछि। विशेष भावरे पेयजलर घोर असुविधा रहिछि। सेमाने मत प्रकाश करि कहिछन्ति जे ड्यामरु सीधा सड़क आसुथिबा पाणिकु सेमाने पेयजल भावरे व्यवहार करुछन्ति, तेणु जंडिस एवं डायरिया रोग अहरह लागि रहिछि। जातायात करुथिबा रास्ता तल फंफा होइथिबारु सेही रास्ता उपरे ग्रिडको पक्षरु बसा जाइथिबा टावर बहुत विपदजनक अवस्थारे रहिछि। केतेबेले जे लोकमानंक घर उपरे किंबा जनतांकर उपरे पड़िजिव ताहार किछि ठिकणा नाही। तेबे आसन्तु हीराकुद ख्रीष्टियानपुरा बासिंदांकु भेटिबा एवं तांको मुहरु शुणिबा। उपकंठस्थ हीराकुद रे आउ हीराकुद ख्रीस्टियान पड़ा ठारे आमे एबे अछु। आउ से स्थान रे दीर्घ 12 वर्ष धरि कि जो असुविधा लागी रही छि सेई ख्रीस्टियान पड़ार बासिंदा से माने जहाँ अभियोग जनइछन्ति आमकु, तो पानी रो पेयजल रो विशेष भाव रे असुविधा रही छि। आउ रास्ता गुड़ाक भंगा दरखंडिया अवस्था होगलाणी। नाली गुड़ाक जोटा रही पूरा भांगी रुजी तार अवस्था शोचनीय, एवं रास्ता तैयारी 12 वर्ष भितर रास्ता भितरटा पूरा फंफा। आपण देखुथे आम पछपटे गोटे टावर रही टावर तलटा पूरा फंफा, माने तले आ माटी ना आते भी से टावरटा कहारी घर उपर कि कौन सी लोक उपर पड़ जबार संभावना रही। तो आसतु ये आम पड़ार बासिंदा को आम भेटा। मैडम आपणकर नाटा टी कह मो ना प्रभाती बारिक, मुई पड़ार जन्मरु स्थायी बासिंदा अटे। आउ मुझ जे स्वेच्छासेवी, मु चाहे पड़ार समस्त कार्य किपरी भल भाव हो पार। आउ दीर्घ 12 वर्ष पूर्व ये रास्ता तैयारी किंतु एते वर्ष होला तार थरे मध्य केही आसी मेंटेनेंस करी नहंती। अनेक स्थान रे भंगारुजा हिची आपण माने देखुछंती, किंतु आज पर्यंत आम अनेक देखिछु रास्ता पुणि ड्रेन, किंतु केही मध्य आसी नहंती यार मरामती पई, केवल मिछो आश्वासना दे चली छंती। आउ ए टावरटा देखुछंती केमती झुली की रही अछि, ताहा केते बेले भी भांगी जे पारे एवं बहुत बड़ विपद जहा कि पड़ावासी समस्तंकर जीवन मध्य जीवार संभावना रही अछि। आ विशेष करी पीबा पानी ए चालू पानी जहा कि समस्त माने डैम पानी डायरेक्ट पानी तो समस्त पीउ थवारु पड़ावासी अनेक को विभिन्न भीषण रोग धरी चली छे सब बेले, सेति पई पीवा पानी रो व्यवस्था करा जाउ। आउ ए बाटो देखुछंती ड्रेन टा पूरा भांगी जाई छी, यार मरामती न कले केते बेले भी कोनोसी प्रकार महाविपद घटिबार संभावना रही छी। आउ एति पई आमे संपूर्ण रूपे प्रशासन को दायी करिवु, जदी कोनोसी प्रकार अघटन घटे संपूर्ण रूपे प्रशासन दायी रहिबे। मैडम आपण को नाटा टिके कहि मुना सेफाळी सेठी, मु ए पोडा रो बासिंदा अटे, ख्रिश्चियन पोडा बासिंदा। आउ जन्म रु
ହୀରାକୁଦର ବାସିନ୍ଦା ଅଟେ। ପଡ଼ାରେ ଦୀର୍ଘ ବାର ବର୍ଷ ହେଇଗଲାଣି, ଦୀର୍ଘ ବାର ବର୍ଷ ହେଇଗଲାଣି ପଡ଼ାରେ ଯେଉଁ ପ୍ରକାରର ଅସୁବିଧା ଗୁଡ଼ାକ ସବୁ ଘଟି ଚାଲିଛି, ଆଉ ଆମେ ସେଥିରେ ଭୁକ୍ତଭୋଗୀ ବିଭିନ୍ନ। ଏ ଭିତରେ ବାର ବର୍ଷ ଭିତରେ ଦୁଇ ଥର ଭୋଟ୍ ହେଇସାରିଲାଣି, ଆମର ପ୍ରଶାସନ ଦୁଇ ଥର ଚେଞ୍ଜ ହେଇସାରିଲାଣି, ସମସ୍ତେ ଭୋଟ୍ ସମୟରେ ସମସ୍ତେ ଆସୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଆମକୁ ଦଉଛନ୍ତି। ଏଠୁ ମୂଳରୁ ପୁରା ଆମ ପଡ଼ାରେ ଏଣ୍ଟାୟର ମାନେ ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଯିବେ ପଡ଼ାରେ ପୁରା ରୋଡ୍ ତଳେ ରୋଡ୍ ଖାଲି ଦେଖାଯାଉଛି, ଉପରେ କଂକ୍ରିଟ ରୋଡ୍, ତାଠୁ ବରଂ କଚା ରୋଡ୍ ହେଇଥାନ୍ତା, କାଦୁଅରେ ଆମେ ଚାଲିଥାନ୍ତୁ ଭଲ ଲାଗିଥାନ୍ତା, କିନ୍ତୁ ଏଇ ଯୋଉ କଂକ୍ରିଟ ରୋଡ୍ ଉପରକୁ ଦେଖାଯାଉଛି, ତଳେ କିଛି ନାହିଁ। କୋଉ ମୁହୂର୍ତ୍ତରେ କୋଉ ଆକ୍ସିଡେଣ୍ଟ ହବ, କୋଉ ଦୁର୍ଘଟଣା ଘଟିବ ସେଥିପାଇଁ ଦାୟୀ କିଏ ହବ? ପ୍ରଶାସନ ଦାୟୀ ହବ କି? ହବନି। ଆମେ ପବ୍ଲିକ ହିଁ ସବୁବେଳେ ଅସୁବିଧା ଭୋଗିବୁ, କିନ୍ତୁ ଭୋଟ ସମୟରେ ସେମାନେ ଆସୁଛନ୍ତି, ତା ଭିତରେ ଆମେ ଏମିତି ନାହିଁ କି ଆମେ ପଡ଼ାବାସୀ କାହାକୁ ଜଣେଇନୁ ବୋଲିକି ବାରମ୍ବାର ବାରମ୍ବାର ଆମେ ଆମ ସମସ୍ତେ ଯିଏ ଆମ ହାତରେ ଯାହା ହେଲା ଆମର ଯେତିକି ବୁଦ୍ଧି ସେ ଅନୁସାରେ ଆମେ ସମସ୍ତଙ୍କୁ ନିଶ୍ଚିତ ଭାବରେ ବାରମ୍ବାର ଆମେ କମ୍ପ୍ଲେନ୍ ଦେଇଛୁ, ଯାଇଛୁ ମଧ୍ୟ ପ୍ରଶାସନ ପାଖକୁ, କିନ୍ତୁ କାହାକୁ ଜଣେଇଥିଲେ ଆମେ ଏ ଭିତରେ ଆମେ UTV। ନମସ୍କାର। ୟୁଟ୍ୟୁବର ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ୟୁଟିଭିର କାର୍ଯ୍ୟକ୍ରମ ଆରମ୍ଭ କରୁ। ପୂର୍ବରୁ ଆମର ବିଜେଡିର ଯୋଉ ଆମର ମହିଳା ସଭାନେତ୍ରୀ ଥିଲେ ଆମ ହୀରାକୁଦର, ତାଙ୍କୁ ଯାଇକିରି ଦେଇଛୁ ଆପ୍ଲିକେସନ, ତାପରେ ଏନ୍ଏସିରେ ମଧ୍ୟ ନେଇକିରି ଯାଇକିରି ଦେଇଛୁ ଆପ୍ଲିକେସନ, କୌଣସି ପ୍ରତି ଉତ୍ତର ନାହିଁ। ଏ ଭୋଟ ସମୟରେ ତ କେତେ ପ୍ରକାରର ନେତା ଆସିଲେ, ଆମକୁ ଭୋଟ ଦିଅ, ଆମେ ଏମିତି କରିଦେବୁ, ଆମେ ସେମିତି କରିଦେବୁ, ଭୋଟ ସରିକିରି ଏଇଠି ତିନି ମାସ ଚାରି ମାସ ହେଇଗଲାଣି ହେଲା, ତା ଭିତରେ ଆଉ କାହାକୁ ଦେଖିପାରୁନୁ ଆମେ, ଯୋଉଠି ଥିଲୁ ସେଇଠି ହିଁ ବର୍ତ୍ତମାନ ଅଛୁ ଆମେ, ନା ଆଗକୁ ବଢୁଛୁ ନା ପଛକୁ ଚାଲୁଛୁ, ବରଂ ଦୁର୍ଘଟଣା ଘଟିବାର ସମ୍ଭାବନାଟା ଦିନକୁ ଦିନ ଅଧିକା ହଉଛି। ଏଠି ଦେଖନ୍ତୁ ଆମର ଏଇଟା ଟାୱାରଟା ଖାଲି ଉପରେ ଧୁଆ ହେଇଛି, ତଳେ କିଛି ନାହିଁ, ରୋଡ୍ ତଳେ ଫମ୍ପା ହେଇଯାଇଛି, ତ ଯୋଉ ତଳେ କିଛି ନାହିଁ, କୋଉ ମୁହୂର୍ତ୍ତରେ ବସ୍ତି ହେଲା, ତ ସାଇଡ୍ ସାଇଡ୍ରେ ଘର ତ ଆମେ ଉଠେଇ ପାରିବୁନୁ, କୌଣସି ଜାଗାକୁ ଯାଇପାରିବୁନୁ, ଟାୱାରଟା ଯଦି କୌଣସି ମୁହୂର୍ତ୍ତରେ ପଡିବ ତାହେଲେ କ୍ଷତି କାହାର ହବ? ଆମର ହବ କ୍ଷତି, ପ୍ରଶାସନ ଦାୟୀ ହବ କି? ଏଠି ପ୍ରଶାସନ ଦାୟୀ ହବନି। କିଏ ମରିଗଲା ପରେ 5 ଲକ୍ଷ 10 ଲକ୍ଷ 2 ଲକ୍ଷ ଆମକୁ ଡୋନେଟ୍ କରିଦେବେ, କଣ ପାର୍ଟି ଦେଲା ଏତିକି, ପ୍ରଶାସନ ଏତିକି ଟଙ୍କା ଦେଲା ବୋଲିକି ସେମାନେ ବାହାବାଇ ନେବେ, କିନ୍ତୁ ଆମର ଯୋଉ କ୍ଷତିଟା ହବ ସେ ହାତା ଅପୂରଣୀୟ, କେବେ ବି କେହି ପୂର୍ଣ୍ଣ କରିପାରିବେନି। ତାପରେ ପାଣି, ପିଇବା ପାଣି, ପିଏଚ୍ଡି ଲାଇନ୍ ପକେଇଲା, ସ୍କୁଲ ପର୍ଯ୍ୟନ୍ତ ପିଏଚ୍ଡି ଲାଇନ୍ ପକେଇଲା, ଦୁଇ ମାସ ପରେ ପିଏଚ୍ଡି ଲାଇନ୍ ପୁରା ଏଣ୍ଟାୟର ପଡିବ ବୋଲିକିରି କହିଲେ, ଟୋଟାଲ ନାହିଁ ଦର୍ଶନ ନାହିଁ, ପିଏଚ୍ଡି ଅଫିସ ଦୌଡ଼ି ଦୌଡ଼ି ଘାଇଲା ହେଇଗଲୁଣୁ ଆମେ ହେଲା। ଦିଟା ତିନିଟା ପଏଣ୍ଟ ଦେଇଛି, ସେଥିରେ ବି ପାଣି ଆସିଲେ ଆସୁଛି ନହେଲେ ନାହିଁ ହେଲା। କର୍ତ୍ତୃପକ୍ଷ କଣ ଆପଣଙ୍କୁ ଉତ୍ତର ଦଉଛନ୍ତି? କର୍ତ୍ତୃପକ୍ଷ କହୁଛନ୍ତି କରାହବ କରାହବ ବୋଲିକିରି କହୁଛନ୍ତି, କେହି ତ କିନ୍ତୁ ନାହିଁ ବୋଲିକିରି ତ କୁହନ୍ତିନି, କିନ୍ତୁ ଆପଣଙ୍କର ଜଣେଇବାର କେତେ ଦିନ ହେଇଗଲା ପରେ ହେଇଗଲାଣି? ଆମେ ବାରମ୍ବାର ଖାଲି ଥରେ ବୋଲିକିନା ବାରମ୍ବାର ଜଣଙ୍କୁ ଆମେ ନେଇକିରି ଦଉଛୁ, ତାର କୌଣସି ପ୍ରତି ଉତ୍ତର ନାହିଁ, ପ୍ରତି ଉତ୍ତର ମିଳୁଛି କିନ୍ତୁ କାର୍ଯ୍ୟରେ ପରିଣତ ହଉନି, କାର୍ଯ୍ୟରେ ପରିଣତ ହଉନି। ମେନ୍ ଆମ ପଡ଼ାରେ ଅସୁବିଧା ବର୍ତ୍ତମାନ ବୋଲେ ରୋଡ୍ ନାଳି ତ ଛାଡ଼ନ୍ତୁ, ନାଳିର ରୋଡ୍ ନାହିଁ ବୋଲେ ନାଳିର କଣ ଅବସ୍ଥା ଅଛି? ନାଳି ସଫା ହଉନି, ମେହେନ୍ତର ଯଦି ଆସୁଛନ୍ତି ସଫା କରିବାକୁ ତାଙ୍କୁ ଯଦି ଆମେ କହୁଛୁ, ସେମାନେ କଣ କରୁଛନ୍ତି, ଗାଡି ନେଇକି ଆସୁନାହାନ୍ତି, ନାଳିରୁ ଉଠଉଛନ୍ତି କଚଡା ସାଇଡ୍ରେ ପକେଇ ଦେଇ ଯାଉଛନ୍ତି ସେମାନେ ହେଲା, ନା ନେଇକି ଯାଉନାହାନ୍ତି, ତ ତାଙ୍କୁ ସେ ବିଷୟ କହିଲେ ସେମାନେ କହୁଛନ୍ତି ଆମେ କଣ କରିବୁ, ଆମକୁ ତ ଠିକାଦାର ପଠଉନି ହେଲା, ତ ସେ ବ୍ୟକ୍ତିମାନେ ସେମାନେ ବି ମଣିଷ, ତାଙ୍କୁ ବି ଅଧିକ କିଛି କହିକିରି କିଛି ଲାଭ ନାହିଁ, ଉପର କର୍ମଚାରୀମାନେ ଅଛନ୍ତି, ତ ଆମର ସମ୍ପୂର୍ଣ୍ଣ ଅଧିକାର, ଆମେ ସ୍ଥାୟୀ ବାସିନ୍ଦା, ଆମର ମାନେ ଗୋଟେ ନାଗରିକ ହିସାବରେ ଏସବୁ ସୁବିଧା ପାଇବାଟା ଆମର ଅଧିକାର, ଆମେ ଆମ ଅଧିକାରର ଅଧିକା ମାଗୁନୁ ଆମେ ହେଲା। ଗଣତନ୍ତ୍ର ରାଷ୍ଟ୍ର ହେଲା, ଗଣତନ୍ତ୍ର ରାଷ୍ଟ୍ରରେ ଏତିକି ରାଇଟ୍ସ ଆମର ଅଛି, 18 ଇୟର୍ସ ହେଇଗଲା ପରେ ସା ବାଳକ ଭୋଟ ପ୍ରଥା ଦ୍ୱାରା ଆମେ ଆମର ଲୋକ ପ୍ରତିନିଧି ବାଛୁଛୁ, ମାନେ ସେ ରାଜା ନୁହେଁ ହେଲା, ରାଜତନ୍ତ୍ର ଶାସନ ଚାଲିନି ଏଠି, ଯେ ଏକଛତ୍ରବାଦ ଶାସନ ଚାଲିବ, ତାକୁ ଆମେ ବାଛୁଛୁ କଣ ପାଇଁ, ଗଦିରେ ବସଉଛୁ, ସିଏ ଆମର ଦୁଃଖ ସୁଖ ବୁଝିବ, ପ୍ରତିଶ୍ରୁତି ମିଳୁଛି ଆମକୁ, ଆମେ ବିଶ୍ୱାସ କରୁଛୁ, କିନ୍ତୁ ବିଶ୍ୱାସରେ ବାରମ୍ବାର ଆମକୁ ବିଷ ଦିଆଯାଉଛି। ଆଜିକି 12 ବର୍ଷ ହେଇଗଲାଣି, ଆପଣ ଚିନ୍ତା କରନ୍ତୁ, 12 ବର୍ଷ ହେଇଗଲାଣି ଏ ରୋଡ୍ରେ ଥରେ ବି ମେଣ୍ଟେନାନ୍ସ ହେଇନି, ତ ରୋଡ୍ କେତେ ଦିନ ଯିବ?
ଆଉ ଯେଉଁ ପ୍ରକାରର କାମ ହଉଛି ପବ୍ଲିକ କାମ ମାନେ ଗଭର୍ଣ୍ଣମେଣ୍ଟ କାମ ଯେଉଁ ପ୍ରକାରର କଣ୍ଟ୍ରାକ୍ଟର ମାନେ ଯେଉଁ ପ୍ରକାରର କାମ କରୁଛନ୍ତି ଜାଣିଛନ୍ତି ହେଲା, ଯେତିକି ସିମେଣ୍ଟରେ ସେତିକି ବାଲି ମିଶେଇ ଦଉଛନ୍ତି, ତ ସେ ରୋଡ ଆଜି ପର୍ଯ୍ୟନ୍ତ ଚାଲିଛି ହେଲା। ଆ ଭିତରେ କେତେ ଥର ଆକ୍ସିଡେଣ୍ଟ ବି ଏଇ ଭିତରେ ହେଇସାରିଲାଣି। ଏ ସାଇଡରେ ନାଳି ମାନେ ରୋଡ ଖାଲି ଉପରଟା କଂକ୍ରିଟ ଅଛି ହେଲା, ତଳେ କିଛି ନାହିଁ ହେଲା, ସପୋର୍ଟ ନାହିଁ କିଛି। ତାପରେ ଦୁଇ ନମ୍ବର ହଉଛି ଦେଖନ୍ତୁ ପିଇବା ପାଣିର ଏତେ ଅସୁବିଧା, ବାରମ୍ବାର ଆମେ PSD ଅଫିସକୁ ଜଣାଉଛୁ ଯାଇକିରି, ତାର ବି କହୁଛେ କହିଲେ ପାଇପଲାଇନ୍ ପକେଇବୁ ବୋଲିକି, କିନ୍ତୁ ତାର କୌଣସି ପ୍ରତିଉତ୍ତର ହେଉନାହିଁ। ହଁ ମ୍ୟାଡମ୍, ଆପଣଙ୍କ ନାଁଟା କହିଲେ, ଆପଣ କଣ କିଛି ଅସୁବିଧା ପାଉଛନ୍ତି? କଣ ଅସୁବିଧା, ନାଁଟା କହିଲେ? ପଦ୍ମିନୀ ସୁନା, ମୋର ବାସିନ୍ଦା ଏଠିକାର। ସୁଟିଂ କରା ହଉଛି ସେ ମ୍ୟାଡମ୍ ତ ଯୋଉଟା କହିଲେ ସେଟା ତ କଣ କହିବି, ଆକୁ ସେ ଯୋଉ ନାଳି ଯୋଉ ଭାଙ୍ଗି ଯାଇଛି, ସେ ଆକୁ ତାଙ୍କର ଘର ବି ଭାଙ୍ଗିଗଲା, ନାଳି ଭାଙ୍ଗିଗଲା, ନାଳି ସହ ତାଙ୍କର ଘର ବି ପଡିଗଲା। ରାତିରେ କେହି ସେ ଘରେ ଶୁଇ ନାହିଁ ବୋଲିକିରି ବଞ୍ଚିଗଲି, ଯଦି ଶୁଇଥିବେ ଘର ଭିତରେ ନାଳି ଭାଙ୍ଗିଗଲା, ଘର ବି ହଁ ନାଳି ପଡିଗଲା, ନାଳିଟା ତାର ପଡିଗଲା ତ ତାଙ୍କର ଘର ବି ପଡିଗଲା, ଯାଙ୍କର ଘର ପୁରା ପଡିଗଲା। ହଁ ହଁ, ତ ଏସବୁ କେ ଦେଖିକିରି ଆମେ କାହାକେ ଦୋଷ ଦେମୁ, ପ୍ରଶାସନ କେ ହିଁ ଦୋଷ ଦେମୁ। ଆପଣଙ୍କର ଅସୁବିଧା ବାବଦରେ କଣ ମତ ଦେବେ? ସମ୍ମାନିତ ଯିଏ ମାନେ ଆସିଛନ୍ତି ତାହାକୁ ଆମେ ସମ୍ମାନ କରୁଛୁ, କିନ୍ତୁ ଆମର ଅବଜେକ୍ସନ୍ କରବାର କାରଣ ଯେହେତୁ ଆମେ ଏ ସ୍ଥାନରେ ବସା କରିକରି ଅଛୁ, ଦୀର୍ଘ 40 ବର୍ଷ ହେଲାନ ଏଇଠାରେ ଅଛୁ, କିନ୍ତୁ ଆମର ଅସୁବିଧା ଆମେ NSC ଜଣାଉଛୁ। ଆମର ଯେଉଁ ନାଲିଟା ଅଛି ଆମର ସାମ୍ନା ନା, ବହୁତ ଅସୁବିଧା ଅଛି, ସେଟା ଦୟାକରି ଆମର ନାଲିଟା ଟିକେ ରିପାରିଂ କରିତେ ବୋଲେ ଭଲ ହେତା, ଯେହେତୁ ଥର ଆମେ ଲେଖିକରି ଦେଇ ସାରିଲୁଣ ତଥାପି କିଛି ଶୁଣୁନାହାନ୍ତି, ଲେଖିକରି ଦିଆହେଇଥିଲେ ବାବୁ ଲେଖିକରି ଥରେ ଆମେ ଲେଖିକରି ଦେଇଛୁ, ଲେଖିକରି ଦେଇଛୁ। ତାଙ୍କ ଘର ମାନଙ୍କର ପଡ଼ିଥିଲା, ଦୁଇ ଜଣ ଘର ସବୁ ପଡ଼ିଥିଲା, ଆସିକରି ଦେଖିକରି ଗଲେ ତାର କିଛି ରିପ୍ଲାଇ ନାହିଁ କଲେ, କିଛି ରିପ୍ଲାଇ ମିଳି ନାହିଁ କିଛି, ସେମାନେ ନିଜେ କଲେ ଏକା କଲେ, ନିଜେ କଲେ ସେଟା ଏଇ ଘରଟା ପଡ଼ିଯାଇଥିଲା, କାନ୍ଥଟା ପଡ଼ିଯାଇଥିଲା, ଆଉ ଜଣେ ସେ ଭିତରେ ଜଣେ ଘର ପଡ଼ିଯାଇଥିଲା, ସେଟା ଆସୁନୁ କହିଲେ କିଛି ନାହିଁ, ଆସିଲେ ଆର ଆମେ କାହା କରି କାହା ଠାନେ ଆର ମାଲ ଲାଗିଯିବାର ଅଛି। କିନ୍ତୁ ଆପଣମାନଙ୍କେ ଆମେ ଅନୁରୋଧ କରୁଛୁ, ଦୟାକରି ଏ ଆମର ରୋଡ଼ଟା ଯଦି ଟିକେ ରିପ୍ଲାଇ କରିଦେବେ। ଘର କେ ଦେଖ ଘର ଅଛି ପାଣି ଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଘର ପାଇନ ରାସନ କାର୍ଡ ମିଳିନି, ଏନ୍ତା ଅବସ୍ଥାରେ ଅଛେ, ଘରକେ ଆସି ଲେଖାଲେଖି କର, ରାସନ କାର୍ଡ ବିଲକୁଲ ନାଇଁ, ଆଜି ତ ରାସନ କାର୍ଡ ହେଇନି, ବୁଝିଲା, ସମସ୍ତଙ୍କ ଲେଟ୍ରିନ୍ ନାଇଁ, ରାସନ କାର୍ଡ ନାଇଁ, ହେଲା ଟିକେ କରିଦେତେ ବୋଲେ ଭଲ, ବର୍ଷା ହେଲା ପାଣି ପଶି ଯାଉଛି, ଟିକେ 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 ହାଇଟ୍ କରିକି ଏଇଟା କରିଛି, ଏକଲା ମୁଁ ଆମେ ଅଛୁ, ଏବେ ଏକଲା ରହୁଛି, ସିଆଡ଼େ ଅଲଗାରେ ରହୁଛୁ, ଭାଡ଼ାରେ ରହୁଛୁ, ପାଣି ଆସୁଛି।
କେତେ ବର୍ଷ ହେଲା ଏଇ ପଡ଼ାରେ ରହୁଛ? ଖ୍ରୀଷ୍ଟିଆନ ପଡ଼ାରେ 20 ବର୍ଷ ହେଲା। ତ ତୁମେ କାଣା କାଣା ସୁବିଧା ପାଇଛ? ଆମେ କିଛି ସୁବିଧା ନାହିଁ ପାଇଛ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛ? ଘର କିଛି ନାହିଁ। ତ ଆପ୍ଲାଏ କରିଥିଲ? ଆପ୍ଲାଏ କରିଥିଲୁ ଯେ ମିଳିବାର ନାହିଁ। କେତେ ବର୍ଷ ହେଲା ଆପ୍ଲାଏ କରିଥିଲ? ବର୍ଷେ ଉପରେ ହେଲାନି। ନିଜର ଘର ନାହିଁ ଯେ? ନିଜର ଘର ଅଛି। ୟୁଟିଭି।